ସେନ୍ତା 66 କୋଟି ଟଙ୍କାର ତୁସ୍ରା ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ଲାଗି ଶିଳାନ୍ୟାସ କରିଛନ୍ ମୁଖ୍ୟମନ୍ତ୍ରୀ। ତୁସ୍ରାକେ ପହଞ୍ଚିବା ଉତରୁ ଲୋକଙ୍କ ସଙ୍ଗେ ହାତ ମିଳେଇକି ଫଟୋ ଉଠାଇଥିଲେ। ଶିଳାନ୍ୟାସ ଉତରୁ ସ୍ଥାନୀୟ ଲୋକମାନେ ବିଜେପି ସରକାରକେ ଧନ୍ୟବାଦ ଜଣାଇଛନ୍। ପ୍ରଥମ ଥର ଆମ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀଜୀ ଆଜି ଗସ୍ତ ଆସିଥିଲେ। ଟିଟିଲାଗଡ଼ ତୁଷାର ଏଷ୍ଟାପ୍ରେ 65 କୋଟି ଟଙ୍କା ଅନୁଦାନ ଦେଇଛନ୍, ଏକ୍ସଟେନ୍ସନ୍ ହେବ ଏୟାରପୋର୍ଟଟା। ଗୁଡ଼ଭେଲା ବ୍ଲକ ତୁଷରା ଏନ୍ଏସି ଯେନ୍ଟାକି ଏୟାରଷ୍ଟ୍ରିପ୍ ଉନ୍ନତି ହେବା, ଇନୁ ସଭେ ବିମାନ ଜରିଆନେ ଯାଆସ କରିପାରିବେ, ଏଥିଲାଗି ବହୁତ ଖୁସି ଅଛୁ। ସବୁ କିଛି ଉନ୍ନତି ହେବା ଆଜ୍ଞା, ଯେନ୍ଟା ଅଧୁରା ରହିଛି ଯେ ସେଟା ସବୁ ଉନ୍ନତି ହେବା ବୋଲି ଆମେ ଆମ ସମସ୍ତଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ତୁଷରା ଏୟାରଫିଲ୍ଡରେ ପହଞ୍ଚିଛନ୍। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆସିକରି ପ୍ରଥମ କରି ଟିଟିଲାଗଡ଼ ଏଇ ତୁଷରା ଯେନ୍ ଆମର ଏୟାରଷ୍ଟ୍ରିପ୍ ଅଛେ ତାର ବିକାଶ କରବାର୍ ଲାଗି ପାଖାପାଖି 65 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍। ନିଶ୍ଚିତ ଆକାରରେ ଆଗାମୀ ଦିନରେ ତାର ସୁଫଳ ବଲାଙ୍ଗୀରବାସୀଙ୍କୁ ମିଳିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।